ଧାର୍ଯ୍ୟ କରି କୃପଣଖା ମାୟାବିନୀ ପୁନଶ୍ଚ ରାମଙ୍କ ପାଖରେ ଯାଇ ପହଞ୍ଚିଲା। ରାମଙ୍କ ପାଖରେ କରପତ୍ର ଯୋଡ଼ି ଲଜ୍ଜିତ ଭାବରେ ନତମସ୍ତକରେ ଠିଆ ହେଲା। ଯେପରି ଯୋ ତୃଣ ତୋରି ଲାଜ ପରିହରେଇ, ତୃଣ ତୋରି ଯିଏ ଗୋଟେ କିଛି କହିବାକୁ ନଥିବ ବା ଗୋବାଧ୍ୟକ୍ଷ ଅଛନ୍ତି, ଦେଖିବେ ଆପଣ ଗୋଟେ ଘାସ ବା କୁଟାଟେ ପାଟିରେ ଥିବେ କିଛି କହିବେନି, ସେଇ ପ୍ରକାର ଅବସ୍ଥାରେ ଗୋଟେ ପାଟିରେ ହାତ ଦେଇ ଠିଆ ହୋଇଯାଇଛି। ଯଦି ହେ ଲକ୍ ହେ ରାମଚନ୍ଦ୍ର, ମୋତେ ଲଜ୍ଜିତ କର ନାହିଁ, ମୋତେ ତୁ ବିବାହ କର। ତାପରେ ରାମ କହିଲେ, ଦେଖ ମୁଁ ଏକ ପତ୍ନୀଙ୍କ କଦାପି ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ, ମୁଁ ଶପଥ କରିଛି। ତୁମେ ଯାଅ ଦେଖ, ଆଉ ଥରେ ଚେଷ୍ଟା କର। ଦେଖାଇ ପରସ୍ପର ରାମ କରି ସଂଗ୍ରାମରେ ପୁଦଲ ନରେ ମର ରାମ ରାମ କହି ରାମ କହି ରାମ ରାମ କହି। ତାପରେ ଯେତେବେଳେ ରାମ ଭଗବାନ ପାଖକୁ ଯାଇଛନ୍ତି, ସେ ତ କ'ଣ କରିଛନ୍ତି, ଲକ୍ଷ୍ମଣରେ ବାବୁ ନାକଶିରି ଯୋଗ୍ୟ ଦିବ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ ଗୋଟେ ପତ୍ରଟି ଆଣିଲେ ହାରି ସର ମୁନରେ ତାକୁ ଲେଖିଦେଲେ, ଏଇ ଅର୍ଥଟିକୁ ଦେଇଦେଲେ, ରାମ ପଠେଇଦେଲେ ତାରି ହାତରେ ସୁପର୍ଣ୍ଣଖା ହାତରେ, ନେ ନେ ତୁ ଲକ୍ଷ୍ମଣଙ୍କୁ ଦେବୁ, ସେ ଲକ୍ଷ୍ମଣ ଏଇଟା ପଢ଼ିଲେ ସବୁ ଜାଣିକିରି କରିପାରିବ। ଲକ୍ଷ୍ମଣ କହା ଲକ୍ଷ୍ମଣଠୁ କ'ଣ କଲେ, ପଢ଼ିକି ଅର୍ଥ କଲେ, ବାବୁ ନାକ ସିରେ ଯୋଗ୍ୟ ଦିବ୍ୟ ଦୋଷାକୁ ବି ହର କାନନ କର ଆଲି, ତାହେଲେ ତାକୁ ହରଣ କର। କ'ଣ ହରଣ କରିବ, ତା ନାଛା କାନକୁ ଛେଦନ କରିବ, ନ କର ଆଲିଙ୍ଗନକୁ, ତୁମେ ଆଲିଙ୍ଗନ କର ନାହିଁ। ଯେହେତୁ ଆମେ ସୂର୍ଯ୍ୟବଂଶର ମର୍ଯ୍ୟାଦାବନ୍ତ ପୁରୁଷ, ମୁଁ ମର୍ଯ୍ୟାଦା ପୁରୁଷ ତୁମ ଏକ ପତ୍ନୀଙ୍କ, ଯେହେତୁ ତୁମେ ନାରୀକୁ ତୁମର ସ୍ତ୍ରୀ ଯିଏକି ଉର୍ମିଳାକୁ ଛାଡ଼ିକି ତୁମେ 14 ବର୍ଷ ବନବାସ କରିଛ, ତୁମେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବ ନାହିଁ। ଏହି ପ୍ରକାର ଯେଉଁ ବ୍ରହ୍ମଜ୍ଞାନ ଭଗବାନ ରାମଚନ୍ଦ୍ରଙ୍କୁ ଦେଇଦେଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣଠୁ ବୁଝିଗଲେ, ତାଙ୍କ ନାକ କାନ କାଟିଦେଲେ, ସୁପର୍ଣ୍ଣଖା ମରିଗଲି ମରିଗଲି, ହା ରା ଭାଇ ହା ଭାଇ ହା ଭାଇ ହେଇକିରି ଯାଇକିରି ପହଞ୍ଚିଗଲା କେଉଁଠି, ଖର ଦୂଷଣ ତ୍ରିଶିରା ପାଖରେ। ସିଏ 1400 ସୈନ୍ୟ ପଠେଇକିରି ତିନି ଭାଇ ଯାକ ଆସିଲେ, ଆସିକି ଯୁଦ୍ଧ କଲେ। ଏକୁଟିଆ ଥିଲେ ରାମ, ଥିଲେ ସୀତା ଲକ୍ଷ୍ମଣ ପାଖରେ ଥିଲେ, ଆଉ ଲକ୍ଷ୍ମଣ ଯାଇନାହାନ୍ତି, ଏକା ରାମ ତ ଅଛି। ରାମ ଯାଇକିରି କ'ଣ କରିଛନ୍ତି, ଗୋଟିଏ ସରରେ 1400 ସର ଠିକ କରିଛନ୍ତି, ଏବଂ ପ୍ରତ୍ୟେକ ଅସୁର 1400 ଅସୁର ଗୋଟିଏ ସରରେ ମରିଛନ୍ତି। କିପରି ରାମ ମାନସ ପ୍ରମାଣ ଦିଅନ୍ତି, ପ୍ରତ୍ୟେକ ରାକ୍ଷସ ପରସ୍ପରକୁ ରାମ ରାମ ଦେଖାଯାଉଛନ୍ତି, ତେଣୁ ପ୍ରତ୍ୟେକ ପ୍ରତ୍ୟେକ ରାମ ରାମ ଦେଖାଯାଉଥିବେ, ତାଙ୍କ ଭିତରେ ମରାମରି ହୋଇକିରି ହଣାକଟା ହୋଇକିରି 1400 ସୈନ୍ୟ ଚାଲିଗଲେ। ଖର ଦୂଷଣ ଆସିଲେ,
ତାକୁ ଗୋଟିଏ ଗୋଟିଏ ସ୍ୱରରେ ନିପାତ କଲେ। ସେଠୁ ନିପାତ କରି ଫେରି ଆସିଛନ୍ତି ରାମଚନ୍ଦ୍ର କୁଟୀର ପାଖକୁ। ସୁପର୍ଣ୍ଣଖା ପଳାଇଗଲା, ଭାଇକୁ ଯେତେବେଳେ ଡାକିଲା ସରଦୂଷଣ ପଳାଇ ଆସେ, ରାମ ଦୌଡ଼ିକି ଯାଇକି ଦେଖିଲେ ଆସି ଏମାନେ ମାରି ଆସୁଛନ୍ତି, ତାଙ୍କୁ ମାରିଲେ। ସେଠୁ ସେତେ ପ୍ରତ୍ୟାଗ ପର୍ତ୍ତନ କରି ସୀତାଙ୍କ ପାଖକୁ ଆସିଲେ, କହିଲେ ହେ ସୀତେ ତେ ଭଲ ଅଛ ତ? ନା ହଁ ପ୍ରଭୁ। ସୀତା ନିରଖେ ଶ୍ୟାମ ପରମ ପ୍ରେମ ସୀତା ନିରଖି ଶ୍ୟାମ ମୃଦୁ ଗାତା କହିଛନ୍ତି, ହେ ପ୍ରିୟେ ସବୁ ଅସୁର ମରିଗଲେ, ପଞ୍ଚବଟରେ ଆମେ ବସିବା ଆଉ କିଛି ଦିନ, ଆଜି ଗୋଟିଏ ରାତିରେ ବସିବା, ଆସନ୍ତାକାଲି କ'ଣ ହେଉଛି ଦେଖିବା। ଶେଷ ଭାଗରେ ଗୋଟିଏ ପଦରେ ରାମ ଆଜି ତାଙ୍କର ପଞ୍ଚବଟି କର୍ମଟା ଆଉ ସୀତାଙ୍କ ସହିତ ପ୍ରତ୍ୟେକ ଆଲୋଚନା ସାରିଦେଇଛନ୍ତି। ଆସନ୍ତାକାଲି ଆସିବ ମାରିଚ, ସ୍ୱର୍ଣ୍ଣ ମୃଗ ହୋଇକରି ଦଶାନନ ପଠାଇବ, ତାପରେ ପର କଥା ଦେଖିବା। ରାମ କହୁଛନ୍ତି, ଏ ସୀତେ ତୁମେ ବର୍ତ୍ତମାନ ଗୋଟେ ନବରୂପ ଧାରଣ କର, ସତରଜ ତମ ତ୍ରିଗୁଣାତ୍ମକ ହୋଇଯାଅ, ଗୋଟିଏ ଅଗ୍ନିଦେହରେ ନିଷ୍ପାଦିତ ହେବ, ଅଗ୍ନିଦେହ ରହିବ ଗୋଟିଏ ଭାଗ ତୁମର ବା ଗୋଟିଏ ସୀତା, ପୁନଃ ଆଉ ଗୋଟିଏ ସୀତା ମୋର ବାମାଙ୍କରେ ରହିବେ, ଆଉ ଗୋଟିଏ ମାୟା ସୀତା ହେବ ଯିଏକି ଦଶାନନ ନବ। ତେଣୁ ଅଗ୍ନି ଭିତରେ ନିକ୍ଷେପ ହୁଅ, ଦୀପ ଜଳେ, ତାଙ୍କର ଆଶ୍ରମ ଯେଉଁ ଥିଲା ଦୀପ ଜଳୁଥିଲା, ଦୀପ ଦେହରେ ସୀତା ରହିଲେ, ନିଜକୁ ଲୁକାୟିତ କରିଦେଲେ, ତିନୋଟି ଗୋଟିଏ ରୂପ ରହିଲା ଆଉ ଦୁଇଟି ରୂପ ବାହାରିଲେ, ଗୋଟିଏ ରାମଙ୍କର ବାମ ଭାଗରେ ମଳିନ ହୋଇଗଲେ ମିଶିଗଲେ ରହିଛନ୍ତି, ଆଉ ଗୋଟିଏ ଭାଗ ସୀତା ତୈଶଲୀ ଶୀଳ ସୀତା ଆସି ତାଙ୍କ ପାଖରେ ରହିଲେ। ସେଠୁ ଏଇ ଯେଉଁ ତିନି ମୂର୍ତ୍ତି ସୀତା ହେଲେ, ତିନି ପ୍ରକୃତିର, ରାବଣ ନେଲା କାହାକୁ, ମାୟା ସୀତାକୁ ନେଲା। ଏବଂ ଯେତେବେଳେ ରାବଣ ନିଧନ ହେଲା, ଲଙ୍କାପୁରରେ ସୀତାଙ୍କୁ ପରୀକ୍ଷା କରାଗଲା, ଅଗ୍ନି ପରୀକ୍ଷା କରାଗଲା, ସେ ଅଗ୍ନିଦେହରେ ତ ସୀତା ପ୍ରକୃତ ଥିଲେ, ସେ ଅଗ୍ନିଦେହରୁ ବାହାରିଲେ, ସିଏ କାହିଁ ଜଳି ପଡ଼ିଯିବେ? ଭଗବାନ ରାମଙ୍କ କଥା ଶୁଣି ମା ଜନକ ଜନନୀ ଜାନକୀ କ'ଣ କରିଛନ୍ତି, ଅଗ୍ନିରେ ଶାଶ୍ୱତ ନିକ୍ଷେପ ହୋଇଛନ୍ତି, ଲୁକାୟିତ ହୋଇଛନ୍ତି, ଏବଂ ଗୋଟେ ଅଂଶ ଜ୍ୟୋତି ରୂପରେ ଆସିକି ବାମାଙ୍କରେ ମିଶିଯାଇଛନ୍ତି, ଆଉ ଗୋଟିଏ ଅଂଶ ସ୍ୱୟଂ ସୀତା ପ୍ରତିବିମ୍ବ ସ୍ୱରୂପ ଆସିକରି ରାମଙ୍କ ପାଖରେ ଆବିର୍ଭାବ ହୋଇଛି। ଜୟ ବାହି ରାମ ସବ କହେଖାନି ରଘୁପଦ ଧରି ଅନଳ ସମ ପ୍ରଭୁ ପଦ ଧରି ନିଜ ପ୍ରତିବିମ୍ବ ରଖି ଆଜି ସୀତା ମୁଗ୍ଧ ହୋଇଛନ୍ତି, ଜାଣିପାରିଲେ ଯେ ଆଜି ଆସନ୍ତାକାଲି ଆଉ ଗୋଟିଏ ଦିନ ପରେ ଦଶାନନ ମୋତେ ଅପହରଣ କରିବ। ଏ ଯେଉଁ ବିଧିବିଧାନ କର୍ମମାନ ଅଛି, ରାମ ବ୍ରହ୍ମ ପରମାରଥ ଯେଉଁ କୁହାଯାଇଛି, ରୂପା ଅବିଗତ ଅଚଳ ଅନାଦି ଅନୁପା, ସେ ରାମ ବ୍ରହ୍ମ
ଆଜି ଜନ୍ମ ନେଇଛନ୍ତି ଦଶାନନକୁ ନିପାତ କରିବେ, ତେଣୁ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ଯୋଗମାୟା ଭାବରେ ଜନ୍ମ ନେଇ ମୋତେ ଦଶାନନ ନେଲେ ପ୍ରଭୁ ଯିବେ ଲଙ୍କାକୁ, ରାବଣକୁ ବିନାଶ କରିବେ। ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ। ଆଜିର ଆନନ୍ଦ ସମାଗମ ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ଆମର ଆମେ ଶେଷ କରିଛୁ, ତ ସରିବ ନାହିଁ। ରାମଚରିତ ମାନସ ଧାରା ବିବରଣୀ ଏପିସୋଡ଼ ଦିଆହେଉଛି ଓଡ଼ିଶା ମୋବାଇଲ ଟି ଭକ୍ତି ଚେତନାରେ, ଇଏ ତ ସରିବ ନାହିଁ। ଆଜି ଆମେ ଶୂର୍ପଣଖା ପର୍ଯ୍ୟନ୍ତ ଯାଇଛେ, ଆଗାମୀ ଭବିଷ୍ୟତକୁ ପୁଣି ଦଶାନନଙ୍କ ଚରିତ୍ର ଆହୁରି ଅଛି ବାକି କୁହାଯିବ, ୟାପରେ ସୀତାହରଣ ମଧ୍ୟ କୁହାଯିବ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହୋଇ ଭକ୍ତି ଚେତନାକୁ ସୁଚାରୁ ରୂପେ ଦର୍ଶନ କରିବେ, ଏତିକି ମୁଁ ଅନୁରୋଧ କରୁଛି ସଜ୍ଜନ ମଣ୍ଡଳୀକୁ। ସ୍ୱସ୍ତି ପ୍ରଦାନ ପରିପାରଣାୟ ନ୍ୟାୟନ ମାର୍ଗେଣ ମହିମହିଷାନ୍ ଗୋବ୍ରାହ୍ମଣେବ ଶୁଭମସ୍ତୁମିତ୍ୟଂ ପ୍ରଦା ସମସ୍ତଂ ସୁଖିନଂ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ଭୀମସ୍ୟା ବିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ୍ ବା ମମ ଦୋଷନ ବିଦ୍ୟୁତ। ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଦଶ ମିଠା।